ଗୁଜରାଟର ମୁଖ୍ୟମନ୍ତ୍ରୀରୁ ଭାରତର ପ୍ରଧାନମନ୍ତ୍ରୀ ଶାସନର ଶିଖରରେ ମୋଦିଙ୍କ ଜନସଭାକୁ ପୁରିଲା 23 ବର୍ଷ ମରୁଡ଼ିଗ୍ରସ୍ତ ଗୁଜରାଟକୁ ବନାଇଥିଲେ ମଡେଲ ଷ୍ଟେଟ୍ 10 ବର୍ଷରେ ବିକାଶର ନୂଆ ଶିଖର ଛୁଇଁଛି ଦେଶ ଭାରତ ପାଇଛି ବିଶ୍ୱଗୁରୁ ପରିଚୟ ପିଏମ୍ଙ୍କୁ ଶୁଭେଚ୍ଛା ଜଣାଇଲେ ଗୃହମନ୍ତ୍ରୀ ଅମିତ ଶାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସନ୍ତାକାଲି ଆସିବାକୁ ଯାଉଛି ହରିୟାଣା ଓ ଜମ୍ମୁ କାଶ୍ମୀରର ନିର୍ବାଚନ ଫଳାଫଳ ଭୋଟ୍ ଗଣତି ନେଇ ପ୍ରସ୍ତୁତ ନିର୍ବାଚନ କମିଶନ ଜମ୍ମୁ କାଶ୍ମୀରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା କିଏ ମାରିବ ବାଜି କିଏ ଗଢ଼ିବ ସରକାର ଆସନ୍ତାକାଲି ହେବ ଫାଇନାଲ ପୁରିଲା ବର୍ଷେ ତଥାପି ଥମୁନି ଯୁଦ୍ଧ ମଧ୍ୟପ୍ରାଚ୍ୟରେ ପରସ୍ପର ଉପରେ ଏବେ ବି ଜାରି ରହିଛି ମିସାଇଲ୍ ମାଡ଼ ଇସ୍ରାଏଲ୍ ଉପରେ ହମାସ ଆକ୍ରମଣରୁ ଆରମ୍ଭ ତିକ୍ତତାରେ କେବେ ଲାଗିବ ବିରାମ ତାକୁ ନେଇ ଲାଗି ରହିଛି ମାନସ ମନ୍ଥନ ବିଶ୍ୱନେତାଙ୍କ ଚିନ୍ତନ ପରେ ବି ବାହାରି ପାରୁନି ବାଟ ଯୁଦ୍ଧ ସ୍ଥିତି ଆହୁରି ସାଂଘାତିକ ରୂପ ନେବା ଆଶଙ୍କା ବହୁଚର୍ଚ୍ଚିତ କୋଲକାତା ଆର୍ଜିକର ହସ୍ପିଟାଲ ମାମଲା 200 ଲୋକଙ୍କ ବୟାନ ଆଧାରରେ ସ୍ୱତନ୍ତ୍ର କୋର୍ଟରେ ପ୍ରଥମ ଚାର୍ଜସିଟ୍ ଦାଖଲ କଲା ସିବିଆଇ ଠିକା କର୍ମଚାରୀ ସଞ୍ଜୟ ରାହି ମୁଖ୍ୟ ଅଭିଯୁକ୍ତ ଅଗଷ୍ଟ 9 ତାରିଖରେ ମେଡିକାଲ ପରିସରରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ କରାଯାଇଥିଲା ହତ୍ୟା ନକ୍ସଲ ପ୍ରଭାବିତ 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଦିଲ୍ଲୀରେ ମନ୍ତ୍ରଣା କଲେ କେନ୍ଦ୍ର ଗୃହମନ୍ତ୍ରୀ ମାଓବାଦ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ହେଲା ରଣନୀତି ମୁଖ୍ୟମନ୍ତ୍ରୀ ଓ ଡିଜିପିମାନଙ୍କୁ ଦେଲେ ସ୍ୱତନ୍ତ୍ର ଟାସ୍କ ଶାହା କହିଲେ 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ ଓଡ଼ିଶାରେ ମାଓ ମୁକାବିଲା ପାଇଁ 12 କମ୍ପାନୀ ସିଏପିଏଫ୍ ଏବଂ ହେଲିକପ୍ଟର ଦାବି କଲେ ମୁଖ୍ୟମନ୍ତ୍ରୀ ବୈଠକରେ ଗୃହମନ୍ତ୍ରୀଙ୍କୁ ଭେଟି କଲେ ଆଲୋଚନା ଚଳିତ ବର୍ଷ ପାଇଁ ଘୋଷଣା ହେଲା ବିଶ୍ୱର ସର୍ବୋଚ୍ଚ ସମ୍ମାନ ନୋବେଲ ପୁରସ୍କାର ମେଡିସିନ୍ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ଭିକ୍ଟର ଆମ୍ବ୍ରୋସ୍ ଏବଂ ଗ୍ୟାରି ରୁକୁନ୍ ପାଇବେ ନୋବେଲ ଆର୍ଏନ୍ଏ ଭିତରେ ମାଇକ୍ରୋ ଆର୍ଏନ୍ଏ ଖୋଜି ଚିକିତ୍ସା ବିଜ୍ଞାନକୁ ଦେଇଥିଲେ ନୂଆ ଦିଗ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।